ଆଜିର ଅନୁଚିନ୍ତା ଯିଏ ଖୋଜେ ସିଏ ପାଏ। ସୃଷ୍ଟି ଆରମ୍ଭ ବେଳର କଥା। ମନୁଷ୍ୟ ସମେତ ସବୁ ପ୍ରାଣୀଙ୍କ ସକାଶେ ଈଶ୍ୱର ସୂର୍ଯ୍ୟଙ୍କଠାରୁ ଜ୍ୟୋତି ଆଣି ଦୁଇଟି ଚକ୍ଷୁର କଳ୍ପନା କଲେ। ଚକ୍ଷୁଦ୍ୱୟ ମାଧ୍ୟମରେ ପ୍ରାଣୀମାନେ ସବୁକିଛି ଦେଖିପାରିଲେ, କିନ୍ତୁ ତା ସତ୍ତ୍ୱେ ମଣିଷଙ୍କୁ ଅନ୍ଧତ୍ୱରୁ ମୁକ୍ତି ମିଳିଲା ନାହିଁ। ଲୋଭ, ମୋହ ଓ ମାୟା ଦ୍ୱାରା ମଣିଷ ଅନ୍ଧ ହୋଇ ରହିଲା। ମଣିଷମାନେ ପୁଣି ଈଶ୍ୱରଙ୍କୁ ଭେଟିଲେ। ଈଶ୍ୱର କହିଲେ, ତୁମେ ମଣିଷମାନେ ସବୁବେଳେ ଅସନ୍ତୁଷ୍ଟ। ମୁଁ ସମସ୍ତଙ୍କ ଲାଗି ସବୁ ବ୍ୟବସ୍ଥା କରିଛି, ଆଉ କିଛି କରାଯାଇପାରିବ ନାହିଁ। ତୁମେମାନେ ଏବେ ଖୋଜ, ଖୋଜିଲେ ପାଇବ। ମଣିଷମାନେ ହତାଶ ହୋଇ ଫେରିଲେ, କିନ୍ତୁ ଜଣେ ଅଧେ କେହି ଭାବିଲେ ଈଶ୍ୱର ତ ମିଛ କହିନଥିବେ, ତେଣୁ ଆମକୁ ଖୋଜିବାକୁ ହେବ। ଆମ ଭିତରେ ଈଶ୍ୱର ଦେଇଥିବା ବ୍ୟବସ୍ଥାକୁ ଖୋଜି ଠାବ କରିବାକୁ ହେବ। ସେମାନେ ସେହି ଉଦ୍ୟମରେ ମଗ୍ନ ହୋଇଗଲେ। ନିରନ୍ତର ଅନୁଶୀଳନରୁ ଫଳ ମିଳିଲା। କିଛି କାଳ ପରେ କାହା ଅନ୍ତରରେ ଦୀପ ଜଳି ଉଠିଲା। ଅନ୍ତର ଆଲୋକିତ ହୋଇଗଲା। ସେମାନେ ଅନ୍ଧତ୍ୱରୁ ମୁକ୍ତ ହୋଇଗଲେ। ସେମାନେ ଗୌତମ ବୁଦ୍ଧ ବା ମହାବୀର ବା ନାନକ ବା ଯୀଶୁ ବା କବୀର ବା ସୁରଦାସ ବା ଏକନାଥ ଭାବେ ପରିଚିତ ହେଲେ। ସେମାନେ ସମସ୍ତଙ୍କୁ କହିଗଲେ, ଆମେ ପାଇଛୁ, ତୁମେମାନେ ବି ପାଇବ। ତୁମ ସମସ୍ତଙ୍କ ଭିତରେ ଈଶ୍ୱର ସେମିତି ଦୀପ ରଖିଦେଇ ଯାଇଛନ୍ତି। ତୁମ ଅନ୍ତର ବି ଆଲୋକିତ ହୋଇଯିବ। କେବଳ ନିଷ୍ଠାର ସହିତ ଖୋଜ। କଥାଟା ସତ, ଯିଏ ଖୋଜେ ସେ ହିଁ ପାଏ। କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।